ଗୋଟେ ଝିଅ ଯେତେବେଳେ ବାହା ହେଇନଥାଏ ଓ ତାର ଚାରିଆଡ଼େ ବାହାଘର ପ୍ରସ୍ତାବ ଖୋଜା ଚାଲିଥାଏ, ସେତେବେଳେ ତା ବ୍ୟବହାର, ବାପା ମୁଁ ଜମା ବାହା ହେବିନି, ମୁଁ ପାଠ ପଢ଼ିବି, ଡକ୍ଟର ହେବି ନହେଲେ ଇଞ୍ଜିନିୟର ହେବି, ସବୁବେଳେ ତମ ପାଖେ ପାଖେ ରହିବି, ବାହାରେ ମୁଁ ଥୋଡ଼ି ତମ ପାଖେ ରହିପାରିବି, ନା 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 ମୁଁ ବାହା ହେବିନି, ମୁଁ ତ ତମକୁ ଛାଡ଼ି କୁଆଡ଼େ ବି ଯିବିନି, ସବୁବେଳେ ତମ ପାଖରେ ଏମିତି ରହିବି, ବାହା କ'ଣ ଦରକାର, ମୁଁ ବାହା ହେବିନି ମାନେ ହେବିନି। ବାହା ହେଇସାରିବା ପରେ ସେଇ ଝିଅର ବ୍ୟବହାର, ଯଦି ବାପା କେବେ ଫୋନ କରିକି ଡାକନ୍ତି, ଆଉ ମା ଘର ଆଡେ ଟିକେ ଆସୁନୁ, ମୋ ଦେହଟା ଭଲ ନଥିଲା, ବୁଲିକି ଯିବୁ, ଏହେ ନାଇଁ ମୋ ବାପା, ଇଏ ଆଙ୍କର ଅଫିସରେ ଯାତ୍ରା କାମ, ଛୁଆର ପୁଣି ସ୍କୁଲ, ଶ୍ୱଶୁରଙ୍କ କଥା ବୁଝିବି, ତମ ଘରକୁ ମୁଁ କାହିଁକି ଯିବି ଯେ, ଜୋଇଁ ଡାକରା କରୁନ। ଯେତେଦିନ ପର୍ଯ୍ୟନ୍ତ ଗୋଟେ ଝିଅ ଝିଅ ହେଇକି ଥାଏ, ତା ବ୍ୟବହାର କେମିତି ଆସନ୍ତୁ ଜାଣିବା। ଛେଚିନ୍ଦ୍ର ମାନେ